ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖିବ ସାଙ୍ଗମାନେ, ୟେଲୋ ଗ୍ରେଭିର ତଡ଼କାଟା ମାରିବା। ଅଲରେଡ଼ି ତ ଆମର ବଏଲ୍ ଫଏଲ୍ ହେଇକି ହେଇ ବଏଲ୍ ସରି ସାରିଲାଣି। ବାକି ମୁଁ ସେପଟରୁ ମେସିନ୍ରେ ଯାଇକି ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସି ସାରିଲିଣି। ଯେହେତୁ ସାଇଡ଼୍ରେ ବସେଇଛି ଆଉ ଗୋଟେ ଭାଟିରେ ଦେଖିବା ତ, ମୁଁ ଡିସପ୍ଲେରେ ବି ଦେଖେଇ ଦେଇଛି, ମସଲା ବି ଦେଖେଇ ଦେଇଛି, ମୁଁ ଏଇଠୁ ଜିନିଷ ସବୁ ଦେଖେଇ ଦେଇଛି। ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ଜାଣିକି ବି ବନେଇ ପାରିବେ। କୁହନ୍ତୁ, ବହୁତ ସାରା ପ୍ରତ୍ୟେକ ରେଷ୍ଟୁରାଣ୍ଟ, ପ୍ରତ୍ୟେକ ହୋଟେଲ ଲାଇନ୍ ଏଇ ଶୁଣା ସବୁ ଭାରି ବିଜି ଥିବେ, କାହିଁକି ନୂଆ ବର୍ଷ ପାଇଁ କେତେବେଳେ କେଉଁ ମୁହୂର୍ତ୍ତରେ ଗେଷ୍ଟ ଆସିବେ। ସବୁ ଜିନିଷ ଆମର ଆଭେଲେବୁଲ୍ ରହିବା ଦରକାର, କାହିଁକି ନା ଯେହେତୁ ମାଲିକ କିଛି ଯେମିତି ନ କହିବେ। ମାଲିକ ମାନେ ଗେଷ୍ଟ ଯେତେ ଆଇଟମ୍ ଯେତେ ମାଗୁଥିବ, ଆମ କତିରେ ଯେମିତି ଆଭେଲେବୁଲ୍ ରଖିଥିବୁ, ସେଇ ଟାଇପ୍ର ରଖିବୁ। ଯେହେତୁ ଯେତିକି ଆମର ଆବଶ୍ୟକ ରହିପାରିବ ଏତିକି ଦିନ ଟାଇମ୍ ଭିତରେ, ସେଇ ଅନୁସାରେ କରିବୁ। ବେଶୀ ଅଧିକ ତ କରିହେବନି ନା ହାଇ। ତଥାପି ଆମର ୟେଲୋ ଗ୍ରେଭି ହେଉଛି 30ରୁ 40 କିଲୋ ଭିତରେ ୟେଲୋ ଗ୍ରେଭି ବନେଇଛୁ। ଆଉ ଦେଖିପାରୁଥିବେ, ତଡ଼କା ଚାଲିଛି ଏବେ ବର୍ତ୍ତମାନ। ଆଉ ସାଙ୍ଗମାନେ ନୂଆ ବର୍ଷରେ ପୁରା ତ ଏନ୍ଜୟ କରୁଥିବେ, କିନ୍ତୁ ଆମେ ଏନ୍ଜୟ କରୁଛୁ ଏଠି। କ'ଣ କରିବା ସାଙ୍ଗମାନେ, ଆମର ତ କାମ ଏଇଆ, ପୁଅ ପିଲା ଜୀବନ ତ ଏଇଆ। ଆଉ ଦେଖିପାରୁଥିବେ, ୟେଲୋ ବି ବସି ସାରିଲାଣି, ଭାଟି ବି ଲଗେଇ ଦେଇଛି, ସେପଟେ ସ୍ଲୋ ଚଲେଇ ଦେଇଛି। ଆଉ ତାପରେ ତଡ଼କାଟା ପକେଇ ଦେଇ ସାରିଲା ପରେ ସ୍ପିଡ଼ କରିବି। ଆଉ ବହୁତ ସାରା ବି କାମ ଅଛି ସାଙ୍ଗମାନେ। ଏତିକି କହିକି ଛୋଟ ଭିଡ଼ିଓଟେ ବନେଇଥିଲି, ଯେହେତୁ ଟାଇମ୍ ମିଳୁନି। ଆଉ ଏତିକି କହି ରହୁଛି। କେମିତି ଲାଗିବ ଆର ଦେଖିବ, ଦେଖିବ 440ଟା କେମିତି ହେଉଛି। ଏଇ ଯେଉଁ 440 ହେଇକି ଯେଉଁ ଫୁଟୁଛି ଗ୍ରେଭିଟା, ଇଏ